ପୁରୀ ସହରର ଉନ୍ନତିକରଣ, ସମୁଦ୍ରକୂଳର ଉନ୍ନତିକରଣ ଏବଂ ବେଳାଭୂମିର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେଉଁ ବେଳାଭୂମି ସଫା ଅଛି ତାକୁ ବାରମ୍ବାର ସଫା କରାହେଉଛି, ସେଠି ଓଳିଆ ଯାଉଛି, ସେଠି ଆପଣଙ୍କର ମ୍ୟୁନିସିପାଲିଟି ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ସବୁ ନିଆଯାଉଛି। ଐତିହ୍ୟ ସହରର ବିକଳ ଚିତ୍ର ଖୋଲିଲା ପର୍ଯ୍ୟଟନ ବିକାଶ ନାଁରେ ରାଜ୍ୟ ସରକାରଙ୍କ ମିଛ ପ୍ରଚାରର ପୋଲ। ସ୍ୱଚ୍ଛ ସହର ପୁରୀରେ ଅଭାବନୀୟ ଦୃଶ୍ୟ, କୁଢ଼ କୁଢ଼ ଆବର୍ଜନାରେ ଭର୍ତ୍ତି ପେଣ୍ଠକଟା ବେଳାଭୂମି। ପୌର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଲେ ସ୍ଥାନୀୟ ବିଧାୟକ। ଐତିହ୍ୟ ସହର ପ୍ରସିଦ୍ଧ ବେଳାଭୂମି, ପର୍ଯ୍ୟଟନର ବିକାଶ ନାଁରେ କେତେ ପ୍ରଚାର ପ୍ରସାର, କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ବିଜେଡି ଶାସନରେ ଇଏ ହେଉଛି ପର୍ଯ୍ୟଟନର ପ୍ରକୃତ ବିକାଶ। ପୁରୀର ପେଣ୍ଠକଟା ବେଳାଭୂମି, ଯୁଆଡ଼େ ଆଖି ବୁଲାଇଲେ ଅଳିଆ ଆବର୍ଜନା ଭର୍ତ୍ତି, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ସ୍ଥିତି ସଙ୍ଗୀନ ଏହି ବେଳାଭୂମି ଉପରେ ନିର୍ଭରଶୀଳ ପ୍ରାୟ 2000 ମତ୍ସ୍ୟଜୀବୀ ପରିବାର। ଏଠାକାର ପରିବେଶ ଏବେ ଏ ଲୋକଙ୍କ ପାଇଁ ପାଲଟିଛି ଅଭିଶାପ। ପିଲାଙ୍କଠାରୁ ନେଇ ବୟସ୍କ ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ସୃଷ୍ଟି ହୋଇଛି ବିପଦ। କୁଢ଼ କୁଢ଼ ପଲିଥିନ୍ ଓ ପ୍ଲାଷ୍ଟିକ୍ ବୋତଲ ସାଙ୍ଗକୁ ବିନା ବାଧାରେ ସମୁଦ୍ରରେ ମିଶୁଛି ମଇଳା ପାଣି, ଫଳରେ ଉପକୂଳର ଜଳରାଶି ଭୟଙ୍କର ଭାବେ ହେଲାଣି ପ୍ରଦୂଷିତ ଓ ବିଷାକ୍ତ। କିନ୍ତୁ ସବୁ ଦେଖି ଚୁପ୍ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ପ୍ରଶାସନ। ଯେହେତୁ ଇଏ ଯେଉଁ ଅଳିଆ ରହିବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ରୋଗ ବୈରାଗ ବିଭିନ୍ନ ପ୍ରକାର ରୋଗ ହେଉଛି, ବଡ଼ ଲୋକମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି। କାରଣ ଏଇଟାକୁ ଯେହେତୁ ଏଇଟାକୁ ଠିକ୍ ନାହିଁ, ପାଇଖାନାର ସୁବିଧା ବି ହେଇପାରୁନାହିଁ। ଯଦି ରାସ୍ତାଟା ହେଇଯିବ ତା'ର ବଡ଼ ରାସ୍ତା, ଆମେ ସୋରେଜ ଲାଇନ୍ଟା ଯଦି ପକାଇଦେବୁ ତା'ହେଲେ ସମସ୍ତଙ୍କର ପାଇଖାନାର ସୋରେଜ କନେକ୍ସନ୍ ବି ଦେଇପାରିବେ, ପ୍ରାୟ ଲୋକଙ୍କର ନାହିଁ। ବର୍ତ୍ତମାନ କିଛି ୱାର୍କଆଉଟ୍ ଦିଆଯାଇଛି, ଯେଉଁମାନଙ୍କର ଯେଉଁ ଆସିଛି ଗଭର୍ଣ୍ଣମେଣ୍ଟର ସ୍କିମ୍ରେ, ସେମାନେ ବର୍ତ୍ତମାନ କିଛିଟା ଲୋକ ୱାର୍କଆଉଟ୍ ନେଇକି ପାଇଖାନା ତିଆରି କରୁଛନ୍ତି, କିନ୍ତୁ ସମସ୍ତଙ୍କର ନାହାନ୍ତି, 100% ନାହିଁ। ତେଣୁ ସେଇଟା ପାଇବା ନିହାତି ଆବଶ୍ୟକତା ଅଛି। ବହୁତ ଦିନ ହେଉଛନ୍ତି ପଡ଼ିକି ହେଉଛି, ଟିକେ ଗନ୍ଧ, ପିଲାମାନେ ଖେଳିବାକୁ ଅସୁବିଧା ହେଉଛି, ଆମର ସେଇ ଗନ୍ଧ। ସବୁ ମତ୍ସ୍ୟଜୀବୀ ପରିବାରଙ୍କର ଶୌଚାଳୟ ନାହିଁ, ଫଳରେ ସୁନାଭ ବେଳାଭୂମି ପାଲଟୁଛି ଲୋକଙ୍କ ପାଇଖାନା। ପୁରୀ ପୌରସଂସ୍ଥା ପକ୍ଷରୁ ବି ଏଠାରୁ ଆବର୍ଜନା ସଂଗ୍ରହ କରାଯାଉନାହିଁ। ବେଳାଭୂମିର ସ୍ୱଚ୍ଛତା ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ କୌଣସି ସଚେତନତା ସୃଷ୍ଟି କରାଯାଉନାହିଁ। ଏଥିପାଇଁ ପ୍ରଶାସନ ଓ ପୌରସଂସ୍ଥାର ଅବହେଳା ଓ ଅପାରଗତାକୁ ଦାୟୀ କରିଛି ବେଳାଭୂମି ସୁରକ୍ଷା ପରିଷଦ। ପୁରୀ ସହରର ଲାଗିକି ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି, ତା ଭିତରେ ଗୋଟେ ପାର୍ଟ ହେଉଛି ଆପଣଙ୍କର ପେଣ୍ଠକଟା ବେଳାଭୂମି। ପେଣ୍ଠକଟା ବେଳାଭୂମି ଆପଣଙ୍କର ସଂସ୍କୃତ ୟୁନିଭର୍ସିଟି ଠାରୁ ଆରମ୍ଭ ହୋଇ ଶେଷ ହୋଇଛି ଆପଣଙ୍କର ଚକ୍ରତୀର୍ଥ ମହାପ୍ରଭୁଙ୍କ ପାଖରେ। ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ଆପଣ ଦେଖିବେ, ଏଇଟା ସ୍ୱତନ୍ତ୍ର ଗୋଟେ ନର୍ଦ୍ଦମା, ସେଠି ରହିଛି 3000 ମତ୍ସ୍ୟଜୀବୀଙ୍କର ଏକ ବିରାଟ ବସ୍ତି, ଯେଉଁ ବସ୍ତିରେ ଆପଣଙ୍କର ଶହ ଶହ ଛୋଟ ପିଲା, ଆଉ ସେଇ ଯେଉଁ ବସ୍ତିର ଠିକ୍ ଜଷ୍ଟ ଯେଉଁ ସମୁଦ୍ର କୂଳକୁ ଲାଗିକି ଆପଣ ବିସ୍ତୀର୍ଣ୍ଣ ବେଳାଭୂମିଟା ଗୋଟେ ମର୍ଦ୍ଦମାରେ ପରିଣତ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ବର୍ତ୍ତମାନ ଏଇନେ ଟ୍ରକ୍ ନେଇକି ଯିବେ ତାହେଲେ 100 ଟ୍ରକ୍ରୁ କମ୍ ଅଳିଆ ବାହାରିବନି। ଅଳିଆ ପାଣି କ'ଣ, ପୁରା ନଳା ପାଣି, ଅଳିଆ ପାଣି, ଆପଣଙ୍କର ଘରର ପାଇଖାନା ପାଣି ସବୁ ସମୁଦ୍ରକୁ ନଦୀ ଭଳିଆ ମିଶୁଛି, ଯାହାଦ୍ୱାରା ସମୁଦ୍ରର ଯେଉଁ ପାଣି ସମ୍ପୂର୍ଣ୍ଣ ବିଷାକ୍ତ। ଜୀବଜନ୍ତୁ ତ ଉପରେ ଯାହା ପ୍ରଭାବ ପଡ଼ିବ ଆପଣ କହିବାର ନାହିଁ, ସମୁଦ୍ର ମାଛ, ସେ ମାଛ କଇଁଚ ଯେଉଁ ଅଲିଭ ରେଡ଼ିଲେ କଇଁଚ ଆସୁଛନ୍ତି, ଆଉ ଆସୁନାହାନ୍ତି ସେ କାହିଁକି, ସେ କେଉଁଠି ଦେବେ ନଳା, ସ୍ୱତନ୍ତ୍ର ଗୋଟେ ନର୍ଦ୍ଦମା। ପୁରୀ ସହରର ଯେଉଁ ନର୍ଦ୍ଦମାର ଯଦି ପ୍ରକୃଷ୍ଟ ଉଦାହରଣ ଆପଣ ଦେଖିବେ ତାହେଲେ ଆପଣ ପେଣ୍ଟକଟା ବେଳାଭୂମିକୁ ପଳେଇବେ, ସେଠି ଆପଣ ଦେଖିବେ। ରାଜ୍ୟର 1 ନମ୍ବର ପର୍ଯ୍ୟଟନ ସହରରେ ଅବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଧାୟକ। ଏଥିସହ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ଜୟନ୍ତ ଷଡ଼ଙ୍ଗୀ, କହିଛନ୍ତି ଦୀର୍ଘ ବର୍ଷ ହେବ କରାଯାଉନାହିଁ ପୌରସଂସ୍ଥା ନିର୍ବାଚନ, ଫଳରେ ପୌର ପ୍ରଶାସନ ସ୍ଥାନ ପାଲଟିଛି, ମନ ଇଚ୍ଛା କାମ କରୁଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କିଛି ଫଳ ହୁଏ ନାହିଁ। ଏବେ ଜିଲ୍ଲାପାଳ କହିଛନ୍ତି ପୌର ପ୍ରଶାସନ ସହ ଆଲୋଚନା କରି ଯୁଦ୍ଧକାଳୀନ ଭିତ୍ତିରେ ପେଣ୍ଠକଟା ବେଳାଭୂମି ସଫେଇ କରାଯିବ, ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନ କରାଯିବ। ପୁରୀରେ ପୌରସେବାରୁ ପୁରା 100% ବଞ୍ଚିତ। ଆଜି ତୁମେ ଯଦି ରାସ୍ତାଘାଟ ଦେଖିବ, ଟ୍ରେନ୍ ଦେଖିବ, ଷ୍ଟ୍ରିଟ୍ ଲାଇଟ୍ ଦେଖିବ, ବହୁ ପ୍ରକାର ସମସ୍ୟାରେ ଭରିତ ଅଛି ପୁରୀ ମ୍ୟୁନିସିପାଲିଟି ଏରିଆ। ବୋଧହୁଏ 13 ଇଲେକ୍ସନ୍ ହେଇଥିଲା, 18 ସରିଥିଲା, 18 ମ୍ୟୁନିସିପାଲିଟି ଭୋଟ୍ ହେବା କଥା ନିୟମ ଦୃଷ୍ଟିରୁ, କିନ୍ତୁ 18 କଲେ ନାହିଁ। କିନ୍ତୁ ବିଜୁ ଜନତା ଦଳର କାଉନ୍ସିଲର୍ ଭାଇମାନେ ଆମର ଯାଇକି ହାଇକୋର୍ଟରେ ଯାଇ ପହଞ୍ଚିଗଲେ,
ଯାଇକି ଷ୍ଟେ କରିଦେଲେ। ସେଇଦିନରୁ କ'ଣ ଦେଇକି ପଡ଼ିଲା, କାଉନସିଲର ଯେମିତି ୱାର୍ଡ଼କୁ ଦେଖିବ, ନଗରପାଳ ଯେମିତି ତା ନଗରକୁ ଦେଖିବ, ଜିଲ୍ଲାପାଳ ଦେଖିପାରିବେ, ତାଙ୍କ ସମୟ କେଉଁଠୁ ଆସିବ? ପେଠକଟା ଖାଲି କାହିଁକି ଦେଖୁଛନ୍ତି ଆପଣ? ଯେଉଁ ସାହି ଗଳି ପସ୍ତି ଦେଖିବେ କାମ କ'ଣ ଠିକ୍ ହେଉଛି? କାଉନସିଲର ଭୋଟ୍ ନହେଲେ ଯାଇକି, ନଗରପାଳ ଭୋଟ୍ ନହେଲେ ଯାଇକି ସହର ସମସ୍ୟା 100% ସୁଧୁରିବନି। ଏତିକି ଯେତିକି ହେଉଛି ସେମିତି ଚାଲିବ ନା? ଡେଫିନେଟଲି ନଟ୍ ଓନ୍ଲି ମାନେ ଆମର ବିଚ୍ ଏରିଆସ୍ ତ ଇନ୍ ପର୍ଟିକୁଲାର, ବଟ୍ ଇନ୍ ଜେନେରାଲ ବି ଆମର ଏଇଟା ଆମର ଇଟ୍ ଇଜ୍ ଆର୍ ଡ୍ୟୁଟି ପୁରୀ ମ୍ୟୁନିସିପାଲିଟିର କି ଯେଉଁଠି ବି ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ସଫେଇ କେମିତି ହେବ ଆମର ଏକ୍ଜିଷ୍ଟିଂ ମେସିନେରୀରେ, ତାକୁ ଆମେ ଡେଫିନେଟଲି ଆଣୁଛୁ। ଏଇଟା ଗୋଟେ ଡେ ଟୁ ଡେ ଆକ୍ଟିଭିଟି, ତ ଏଥିରେ ଏମିତି କିଛି ଇମିଡିଏଟ୍ ନାହିଁ। ସବୁଦିନ ସେମ୍ ଏଫର୍ଟ ଆମକୁ ଦେବାକୁ ପଡ଼ିବ, ବେଟର ଏଫର୍ଟ ଦେବାକୁ ପଡ଼ିବ, ତ ସେ ଦିଗରେ ଯାହା ବି ଅଛି ଆହୁରି କେମିତି ବେଟର ୱେରେ ହୋଇପାରିବ ସେ ଦିଗରେ ଡେଫିନେଟଲି ଆମେ ପ୍ରୟାସ କରିବୁ ଆଉ ରିଭ୍ୟୁ ମଧ୍ୟ କରିବୁ। ପୁରୀରେ ପର୍ଯ୍ୟଟନର ବିକାଶ ପାଇଁ ବିଭିନ୍ନ ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପେଣ୍ଠକଟା ବେଳାଭୂଇଁର ଏ ଅବସ୍ଥା ସବୁ ବ୍ୟବସ୍ଥାର ପୋଲ୍ ଖୋଲିଦେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।